ସାଙ୍ଗମାନେ ଆଜି ଆମେ ଖବର ଦେଖିବା 24 ଅକ୍ଟୋବର ଗୁରୁବାରର ଭିତରକନିକା ଧାମର ମଧ୍ୟରେ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା। ପବନ ବେଗ 100ରୁ 120 କିଲୋମିଟର ଭିତରେ ରହିବ। ବାତ୍ୟାରେ ଗଛ ଉପୁଡ଼ିବା ସହ ମାଟି ଓ ଆଜବେଷ୍ଟର ଘର ଭାଙ୍ଗିଯିବାର ସମ୍ଭାବନା ରହିଛି। ଆରମ୍ଭ ହେଲାଣି ବର୍ଷା ପବନ। ପୁରୀ, ଧାମରା ଓ ପାରାଦୀପ ବନ୍ଦରକୁ 10 ନମ୍ବର ବିପଦ ସଙ୍କେତ। ରାଜ୍ୟ ମହିଳା କମିଶନ ଭଙ୍ଗ କଲେ ସରକାର। ନୂତନ ଅଧ୍ୟକ୍ଷ ଓ ସଦସ୍ୟା ନିମନ୍ତେ ଚୟନ ପ୍ରକ୍ରିୟା ଆରମ୍ଭ। ନେକ୍ସଟ ଦେଖିବା ସୁଭଦ୍ରା ଯୋଜନାରେ ବାଦ୍ ପଡ଼ିଥିବା 2,67,000 ଆବେଦନ ପୁଣି ଥରେ ବିଚାର କରିବେ ଆଉ ଟଙ୍କା ଦିଆଯିବ। ବାତ୍ୟା ପାଇଁ ଆଜିଠୁ ଭୁବନେଶ୍ୱରରେ ବିମାନ ଚଳାଚଳ ବନ୍ଦ ଅଛି। କେହି ଯାଉଛନ୍ତି ତ ଯାଆନ୍ତୁ ନାହିଁ। ବାତ୍ୟା ଦାନା ପାଇଁ 2 ଦିନ ବନ୍ଦ ରହିବ ହାଇକୋର୍ଟ। ବାତ୍ୟା ପାଇଁ 2 ଦିନ ବନ୍ଦ ରହିବ ନନ୍ଦନକାନନ। ଆଉ ଟୋଲ୍ ଫ୍ରି ନମ୍ବର ଜାରି କଲା ବିଜେଡି। ବାତ୍ୟା ବେଳେ ବୁଝିବ ଲୋକଙ୍କ ସମସ୍ୟା। ନବୀନଙ୍କ ଭିଡ଼ିଓ ଜାରି, ଦେଖିପାରିବେ ଭିଡ଼ିଓ। ପଶୁଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର ଜାରି। ଖାଦ୍ୟ ଓ ଚିକିତ୍ସା ପାଇଁ 1962କୁ କରିପାରିବେ କଲ୍। ବାତ୍ୟା ପାଇଁ ଜରୁରୀକାଳୀନ କଣ୍ଟ୍ରୋଲ୍ ରୁମ୍ ନମ୍ବର ଜାରି। ରାଜ୍ୟ ସରକାରକୁ ଏହି ନମ୍ବରରେ NDRF ଯେଉଁ ନମ୍ବର ଅଛି ଆଉ IMD ନମ୍ବରରେ ଆପଣ କଲ୍ କରିପାରିବେ। ଦେଖିନିଅନ୍ତୁ, ନୋଟ୍ କରି ନିଅନ୍ତୁ। ଭୁବନେଶ୍ୱର BMC ହେଲ୍ପଲାଇନ୍ ନମ୍ବର 1929ରେ ଆପଣ କଲ୍ କରନ୍ତୁ। ଆମେ ପ୍ରସ୍ତୁତ ଅଛୁ, କହିଲେ କର୍ପୋରେଟର ପ୍ରତିନନ୍ଦା ରାଉତରାୟ। ଆଳୁ ଉତ୍ପାଦନ ବୃଦ୍ଧିକୁ ସରକାର ପ୍ରାଥମିକ ଦେବେ। ଆଉ 20 ଟଙ୍କାରେ ମିଳିବ ବିହନ, ପରେ 10 ଟଙ୍କା ସବସିଡି ଦେବେ। ଜାନୁଆରୀ 2ରୁ ଆରମ୍ଭ ହେବ +2 ପରୀକ୍ଷା, ପ୍ରାକ୍ଟିକାଲ ପରୀକ୍ଷା ହେଲା। ଜାନୁଆରୀ 2ରୁ ଆଉ ଅଷ୍ଟମ, ନବମ, ଦଶମ ଶ୍ରେଣୀର ଷମାସିକ ପରୀକ୍ଷା 28 ତାରିଖରୁ ଆରମ୍ଭ। ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀକୁ ମିଳିବ ବୃତ୍ତି ଟଙ୍କା ହେଲା। ମୁଖ୍ୟମନ୍ତ୍ରୀ ଦେବେ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ଅନଲାଇନ୍ ଆବେଦନ କରିହେବ। ଆପଣ କରିପାରିବେ ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ। କଟକ SCB ମେଡିକାଲରେ ହୃତ୍ପିଣ୍ଡ ପ୍ରତିରୋପଣ ତାଲିମ ନେଉଛନ୍ତି 2 ଡାକ୍ତରୀ ଦଳ। ହାଇକୋର୍ଟରେ ବଲାଙ୍ଗୀର ନିର୍ବାଚନୀ ମାମଲାରେ ବିଧାୟକ କଳିକେଶ ନାରାୟଣ ସିଂହଦେଓଙ୍କ ନୋଟିସ୍। ମାଲକାନଗିରି ଜିଲ୍ଲାରେ ନିଜ ପଦବୀ ବଜାୟ ରଖିଲେ କୋରକୋଣ୍ଡା ବ୍ଲକ ଅଧ୍ୟକ୍ଷ। ଭଦ୍ରକ ଚରମ୍ପାରେ ଜୁଏଲର ମାଲିକକୁ ବନ୍ଧୁକ ଦେଖାଇଲେ ମାରଣାସ୍ତ୍ରରେ ହାଣି ଲୁଟି ନେଇଗଲେ। ନବରଙ୍ଗପୁର ଜିଲ୍ଲା ଗୁରୁସିଙ୍ଗା ଜଙ୍ଗଲରୁ ନିଖୋଜ ଥିବା 15 ବର୍ଷୀୟ ନାବାଳର ଗଳିତ ମୃତଦେହ 16 ଦିନ ପରେ ଉଦ୍ଧାର। ସୁବର୍ଣ୍ଣପୁର ଜିଲ୍ଲାରେ ଚାଷଜମିକୁ ଘରବାରି କରିବା ପାଇଁ 20,000 ନେଉଥିଲେ। ARI ଧରିଲା ଭିଜିଲାନ୍ସ। ମାଲକାନଗିରିରେ ସ୍ୱାଭିମାନ ଅଞ୍ଚଳରେ ମାଓବାଦୀ ଡ୍ୟାମ୍ ଭାବ ବିପୁଳ ପରିମାଣରେ ବିସ୍ଫୋରଣ ଦ୍ରବ୍ୟ ଉଦ୍ଧାର। କେନ୍ଦୁଝର ଢେଙ୍କିକୋଟରେ ପୋଖରୀରେ ଗାଧୋଇବା ବେଳେ ପାଣିରେ ବୁଡ଼ି ପୁଅ ଝିଅ ସହ ମା'ଙ୍କ ମୃତ୍ୟୁ। ଛତିଶଗଡ଼ 6ଟି ଜିଲ୍ଲାରେ ଜଳଉତ୍ସରେ ବିପଜ୍ଜନକ ୟୁରାନିୟମ୍ ସନ୍ଧାନ ମିଳିଛି। ଗଛ କାଟିବା ପାଇଁ ଅନୁମତି ଜରୁରୀ ଥିବା ମୁଁ ଜାଣି ନଥିଲି, ସୁପ୍ରିମକୋର୍ଟକୁ କହିଲେ ଦିଲ୍ଲୀ ଉପରାଜ୍ୟପାଳ। ସେୟାର ମାର୍କେଟରେ ନିବେଶକ 9.34 ଲକ୍ଷ କୋଟି ବୁଡ଼ିଲା ହେଲା। ସେନ୍ସେକ୍ସ 931 ପଏଣ୍ଟ ଖସିଲା। ଆଜିଠାରୁ ଭାରତ ନ୍ୟୁଜିଲାଣ୍ଡ ଦ୍ୱିୟ
ଟେଷ୍ଟ କ୍ରିକେଟ୍। ଆଜିଠାରୁ ଭାରତ ନ୍ୟୁଜିଲାଣ୍ଡ 2 ଟେଷ୍ଟ କ୍ରିକେଟ୍ ହେବ। ଇସ୍ରାଏଲ ହେଜବୁଲ୍ଲା ଯୁଦ୍ଧରେ ନେତନ୍ୟାହୁଙ୍କ ବେଡରୁମ୍ ଉପରେ ଡ୍ରୋନ୍ ଆଟାକ୍। ଆଜି ପୃଥିବୀରେ ନିକଟର ହେବ 6ଟି ବଡ଼ ଆଷ୍ଟ୍ରଏଡ୍ ସୂଚନା ଦେଲେ ନାସା। ଆଜି ମିଳିତ ଜାତିସଂଘ ଦିବସ, ଆଜି ବିଶ୍ୱ ପୋଲିଓ ଦିବସ, ଆଜି ବିଶ୍ୱ ପ୍ରଗତି ସୂଚନା ଦିବସ, ଜାମ୍ବିୟ ଦେଶରେ ସ୍ୱାଧୀନତା ଦିବସ, ଆଜି ଜନ୍ମଦିନ ଲକ୍ଷ୍ମୀ ସେହଗଲ, ଆର୍ କେ ଲକ୍ଷ୍ମଣ, ଅନୁରାଗ ଠାକୁର, ମଲ୍ଲିକା ଶେରାବତୀ ଜୀବନ, ଆଜି ତିରୋଧାନ ମାନ୍ନା ଦେ। ଇତିହାସରେ ଆଜି ଅମୃତସର ସହର ସ୍ଥାପନ କହିଲେ ଗୁରୁ ରାମଦାସ, ଆଗ୍ରା ସିଂହାସନ ଅକ୍ତିଆର କଲା ଜାହାଙ୍ଗୀର, କାଶ୍ମୀରକୁ ଆକ୍ରମଣ କଲେ ପାକିସ୍ତାନ ଆଦିବାସୀ, କଲିକତାରେ ମେଟ୍ରୋ ଟ୍ରେନ୍ ଚାଲିବା ଆରମ୍ଭ, ବନ୍ଦେ ଉତ୍କଳ ଜନନୀ। ଆଜିର ନ୍ୟୁଜ୍ ଏଇଠିକି ରଖିବା। ଯଦି ଭଲ ଲାଗିଲା ତ ଲାଇକ୍ କମେଣ୍ଟ ସେୟାର କରିକରି ଯାଆନ୍ତୁ।